ସେଥିରେ କ'ଣ ବନିବ କହିଲେ ଆଜି ମୁଁ ବହୁତ କଷ୍ଟରେ ସିଲେଇ କଲି ଏଇ ଛୋଟ ବ୍ଲାଉଜଟା। ତ ଫ୍ରେଣ୍ଡସ୍ ଅର୍ଡର ଅନୁସାରେ ସିଲେଇ କରିବା ବହୁତ କଷ୍ଟ ହୋଇଥାଏ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ବ୍ଲଗ୍ସରେ। ତ ଫ୍ରେଣ୍ଡସ୍ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ସୁଖରେ ଥିବେ। ତ ଫ୍ରେଣ୍ଡ ଶୁଭ ସନ୍ଧ୍ୟା। ପୁରା ଦିନଟା ବିତିଯିବା ପରେ ଏବେ ମୁଁ ବ୍ଲଗ୍ସ ଆରମ୍ଭ କରୁଛି। ମେନ୍ ତ ମୋତେ ମର୍ଣ୍ଣିଂରେ ଉଠିବା ପାଇଁ ପଡ଼େ। ଶୀଘ୍ର ହିଁ ଉଠିକି ମୋ ପାଇଁ ଟିଫିନ୍ ରେଡ଼ି କଲି, ତାପରେ ତାକୁ ସ୍କୁଲ ଛାଡ଼ିଲି, ମାନେ ବସ୍ ଷ୍ଟପ୍ରେ ଛାଡ଼ିଲି, ତାପରେ ଆସିକି ବାକି ଘର ଯାହା କାମ ଥିଲା ତାକୁ କଲି। ତାପରେ ସକାଳୁ ମୁଁ ଟିକେ ହାଲକା ମର୍ଣ୍ଣିଂ ୱାକ୍ କରିକି ହାଲକା ଟିକେ ଏକ୍ସରସାଇଜ ବି କରେ। ତାପରେ ପୁଣି ଟିଫିନ୍ କରିକି ମେସିନ୍ ପାଖରେ ବସିଗଲି। ତ ଅଧା ହେଇଥିଲା ସିଲେଇ କାମ, ଅଧା କରିବା ପରେ ପୁଣି ରୋଷେଇ କଲି। ରୋଷେଇ କରିବା ପରେ ମୁଁ ଲାଇଭ୍ ହିଁ କରୁଥିଲି ଆଉ ଲାଇଭ୍ରେ ବି ଅଧା ସିଲେଇ କରିଛି। 3ଟା ପରେ ମୁଁ ତାର ଯୋଉ ହୁକ ଦେଇଛି ବ୍ଲାଉଜରେ। ଆକ୍ଚୁଆଲି ନିଜର କାମ ଥିଲେ ସେତେ କଷ୍ଟ ଲାଗେନି। ହଁ ଆଜି କରିବି, ନହେଲେ ଥାଉ, ଟିକେ ଭଲ ଲାଗିଲେ କରିବି, ଦିନେ 2 ଦିନ ଯାଉ କରିବି, ଏମିତି ହେଇଥାଏ। କିନ୍ତୁ ଅର୍ଡର ଥିବ ନା, ଅର୍ଡର ଥିବ ମାନେ କହିଥିବେ ମତେ ଏଇ ଦିନ ଦେବେ, କିମ୍ବା ମୁଁ ବି କହିଥିବି ହଁ ଏଇ ଦିନ ମୁଁ ଦେଇଦେବି, ତ ସେଇଟା କମ୍ପ୍ଲିଟ୍ କରିବା ଦରକାର। ଫ୍ରେଣ୍ଡସ୍ ଇଏ ହଉଛି ତାର ଅଧା ଡିଜାଇନ। ସେଥିରେ ଆଉ ଯେହେତୁ ୟାର ନେକ୍ଟା ପୁରା ଛୋଟ ଅଛି, କାମ ଦେଇଥିଲା, ତ ସେଥିପାଇଁ ଏଇଟା ମୁଁ କିଛି ଡରିକି ଲଗେଇନି। ଏଇଟା ଛୋଟ ମାନେ କ'ଣ ବଡ ନେକ୍ ପରିକା ରହିଲା। ସେତେ ବି ବଡ ନେକ୍ ନୁହଁ, କିନ୍ତୁ ହଁ ଟିକେ ସେ ଟାଇପ୍ର। ୟାକୁ ଅଲଗା ଷ୍ଟାଇଲରେ ବି ବସେଇ ହେଇଥାନ୍ତା, ମାନେ ସାଇଡ୍ କରିକି, କିନ୍ତୁ ଏଠି ଗୋଟେ କାମଟା ଦେଇଦେଇଛି ଯୋଉ ଏଇଟା, ଏଇ କାମଟା ପାଇଁକି ତାକୁ ମୁଁ ବୁଝେଇ ପାରିଲିନି, ଆଉ ସେ ଯୋଉଠି ଯେମିତି ଥିଲା ମୁଁ ତାକୁ ସେମିତି ରଖିଦେଇଛି। ତ ଫ୍ରେଣ୍ଡସ୍ ଇଏ ହଉଛି ମାପ ବ୍ଲାଉଜ। ପାଖାପାଖି 1.5 ଇଞ୍ଚ ମୋର ଏଇଟା ଲମ୍ବା ଅଛି। ୟାଙ୍କର 12 ଇଞ୍ଚ ଅଛି ଆଉ ମୋର 13 ଇଞ୍ଚ ଉପରେ ଅଛି। ବେଶୀ ଲମ୍ବା ବି ଲୋକ ପିନ୍ଧିବା ପାଇଁ ପସନ୍ଦ କରନ୍ତି ନାହିଁ, ଯେହେତୁ ତାଙ୍କର ଛୋଟ ଛୋଟ ବ୍ଲାଉଜ ପିନ୍ଧିବାର ଅଭ୍ୟାସ ଥାଏ। ତ ୟାକୁ ବି ମୁଁ ବେଶୀ ଲମ୍ବା ରଖିନି। ଯୋଉ ଶୀତ ହଉଛି ସେଥିରେ କ'ଣ ବନିବ କହିଲେ? ଡ୍ରେସ୍ ନା, ମୁଁ ଏବେ ବ୍ୟାଗ୍ ସିଲେଇ କରିବି। ବ୍ୟାଗ୍ ଏଇଟା ନଭେମ୍ବର ଫେବ୍ରିକ୍ ଅଛି। ପେପର ସିଟ୍ ଗୋଟେ ଥାଏ, ପେପର ସିଟ୍ ଗୋଟେ ଭିତରେ ଦେଇଥିଲେ ଭଲ, କିନ୍ତୁ ରବର ସିଟ୍ ଆଉ ଫେବ୍ରିକ୍ରେ ହିଁ ମୁଁ ଏଇଟା ତିଆରି କରିବି। ମୁଁ ଏଠି ଆଉ କିଛି ତାର ଅସ୍ତ୍ର ବି ଲଗେଇବିନି। ବେଗର ବେଲ୍ଟ ପାର୍ଟ ଗୁଡା ମେନ୍ ପାର୍ଟ, ତାପରେ ଏଗୁଡା ହଉଛି ତାର ସାଇଡରେ ରହିବ। ସାଇଡ୍ ଗୁଡା ବି 4ଟା ସିଲେଇ ସାରିଛି। ତ ଆଜି ଆଉ ବସିବା ପାଇଁ ବି ପେସେନ୍ସ ନାହିଁ, ବହୁତ ବିରକ୍ତ ଲାଗୁଛି। ତ ଠିକ ଅଛି ଫ୍ରେଣ୍ଡ, କାଲି ମୁଁ ବ୍ୟାଗ୍ ତିଆରି କରିବି ଆଉ ବ୍ୟାଗ୍ ଭିଡିଓ କାଲି ଆସିବ। ତ ଫ୍ରେଣ୍ଡସ୍ ମୋର ଅର୍ଡର ବି ଅଛି, ତ ଅର୍ଡର ବି ମତେ କମ୍ପ୍ଲିଟ୍ କରିବା ପାଇଁ ପଡିବ। ବ୍ୟାଗ୍ ଅର୍ଡର ବି ଅଛି, ବ୍ୟାଗ୍ ଅର୍ଡର ଆଉ 3ଟା ଅଛି। ଜଣେ ନୟାଗଡ଼ରୁ କହିଥିଲେ ଜେଣ୍ଟସ୍ ପର୍ସ ଆଉ ଲେଡିଜ୍ ସେ ତାଙ୍କର ନେବେ, ତ ସେସବୁକୁ ମୁଁ ପୋଷ୍ଟ ଅଫିସ ଜରିଆରେ ପଠେଇବି। ମୁଁ ଜାଣିନି ପୋଷ୍ଟାଲ ଚାର୍ଜ କେତେ ଟଙ୍କା କ'ଣ ପଡିବ, ବୁଝିବା ପାଇଁ ପଡିବ ଯାଇକି। ତ ବ୍ଲାଉଜର କାମ ସରିଗଲା, ମୁଁ ବ୍ଲାଉଜକୁ କାଲି ସକାଳେ ଦେବି। ପୁଣି ନା ମୋ ପାଖରେ ବ୍ଲାଉଜ ଅର୍ଡର ବି ଅଛି। ମୁଁ ଭାବୁଛି କ'ଣ କରିବି, ସେ ବ୍ଲାଉଜ ପୁଣି ସଣ୍ଡେ ଦେବା ପାଇଁ ପଡିବ। ତ ଠିକ ଅଛି, ଭାବୁଛି କାଲି ବ୍ୟାଗ୍ କରିବି ଆଗ ନା ଆଗ ବ୍ଲାଉଜ କରିବି? ବ୍ୟାଗ୍ ହିଁ କରିବି। ତ ଏଇଟା କାହା ପାଇଁ ନୁହଁ, ଏଇଟା ମୋ ନିଜ ପାଇଁ। କପଡାଟା ମତେ ଭଲ ଲାଗୁଛି, ଏଇ କପଡାଟା ତିଆରି କରିକି ମୁଁ ଗୋଟେ ରଖିବି। ହଁ ସେମିତି କିଛି ନାହିଁ, ଯଦି ଆପଣ ମାନଙ୍କୁ ବି ଭଲ ଲାଗୁଛି ଆଉ ଯଦି ନେବା ପାଇଁ ଚାହୁଁଛନ୍ତି ଆଉ କେତେ ବଡ ସାଇଜର ନେବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟା ଆପଣମାନେ ମତେ କମେଣ୍ଟ କରିବେ। ସର୍ଟ ଭିଡିଓରେ ତ ମୁଁ ଗୋଟେ ମୋବାଇଲ ନମ୍ବର ବି ଆଡ୍ କରିଛି, ଯଦି ଆପଣମାନେ ଚାହିଁବେ ମୋବାଇଲ ନମ୍ବର ସେଭ୍ କରିକି ମୁଁ ଯୋଉ କାଟାଲଗରେ ରଖିଛି ଆପଣମାନେ ଆଡ୍ ଟୁ କାର୍ଟ ବି କରିପାରିବେ। ତ ଠିକ ଅଛି ଫ୍ରେଣ୍ଡସ୍, ଏବେ ମୁଁ ପୁଅର ଡ୍ରେସ୍ ଟିକେ ଆଇରନ୍ କରିବି, ତାପରେ ଶୋଇପଡ଼ିବି। ଆମେ ଏବେ ଖାଇସାରିଲୁଣି, ତ ଭାବିଲି ଏବେ କରିବିନି, ମତେ ପୁଣି ଭାବିଲି ନାଇଁ ଟିକେ ବ୍ଲଗ ଆଜି କରିଦିଏ, ନହେଲେ ମୁଁ ସକାଳକୁ ଛାଡି ପାରିବିନି। ତ ଯଦି ଫ୍ରେଣ୍ଡସ୍ ଆପଣମାନେ ନୂଆ ଅଛନ୍ତି ତାହେଲେ
ताहले आपण माने चैनल को सपोर्ट करि परिबे सब दे परिबे ठीक अछि फ्रेंड। तो आज ब्लॉग पे जो कुछ आसंता काली ब्लॉग रे पुणी देखा हो फ्रेंड्स। रहउची जय जगन्नाथ।